ପ୍ରତିବର୍ଷ ବନ୍ୟା ଦେଖୁଛି ମାଲକାନଗିରି। କେଇ ଘଣ୍ଟାର ବର୍ଷା ପରେ ଉବୁଟୁବୁ ପୁରା ଜିଲ୍ଲା, ଜାତୀୟ ରାଜପଥଠାରୁ ଆରମ୍ଭ କରି ଗାଁ ଗଣ୍ଡା ସବୁଠି ପାଣି ପାଣି ଆଉ ପାଣି। ବର୍ଷ ବର୍ଷ ଧରି ତିନୋଟି ପୋଲ ନିର୍ମାଣ କାମ ଜାରି ରହିଥିବା ବେଳେ ଜାତୀୟ ରାଜପଥରେ ପ୍ରସ୍ତାବିତ ଚାରୋଟି ପୋଲ ନିର୍ମାଣ କାମ ହୋଇପାରିନାହିଁ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମନ୍ତ୍ରୀ ଓ ଏସ୍ଆର୍ସି ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସେହି ପୁରୁଣା ଢଙ୍ଗରେ ପୋଲ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇ ଭୁବନେଶ୍ୱର ଫେରିଛନ୍ତି ମନ୍ତ୍ରୀ ଆଉ ସଚିବ। ସେପଟେ ଶ୍ରାବଣର ପହିଲି ବର୍ଷାରେ ମାଲକାନଗିରିରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତି ପ୍ରସଙ୍ଗ ଲୋକସଭାରେ ଉଠିଛି। ନବରଙ୍ଗପୁର ସାଂସଦ ରମେଶ ମାଝି ଏହି ପ୍ରସଙ୍ଗ ଉଠାଇ ଜାତୀୟ ରାଜପଥରେ ଉଚ୍ଚମାନର ପୋଲ ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ନିବେଦନ କରିଛନ୍ତି, ଏମିତି ଏକ ଚିଠି ମଧ୍ୟ ଲେଖିଛନ୍ତି। ବର୍ଷା ହେଲେ ବିଗିଡ଼େ ମାଲକାନଗିରିର ସ୍ଥିତି, ଜଳବନ୍ଦୀ ହୋଇଯାଏ ଜୀବନ। ଅସରାଏ ବର୍ଷା ଓ ଜଳାର୍ଣ୍ଣବ ମାଲକାନଗିରି। ପ୍ରତିବର୍ଷ ବର୍ଷା ଦିନେ ବନ୍ୟା ପରିସ୍ଥିତିର ମୁକାବିଲା କରୁଛି ମାଲକାନଗିରି। ଏ ବର୍ଷ ବି ଶ୍ରାବଣର ପ୍ରଥମ ବର୍ଷାରେ ଉବୁଟୁବୁ ହୋଇଛି ମାଲକାନଗିରି ମୋଟୁ, ମାଲକାନଗିରି ଚିତ୍ରକୋଣ୍ଡା ଓ ମାଲକାନଗିରି ସୁକୁମା ରାସ୍ତା। ଲଗାଣ ବର୍ଷା ହେଲେ ଜିଲ୍ଲାର ସମସ୍ତ ପ୍ରମୁଖ ରାଜରାସ୍ତାରେ ବହେ 5-8 ଫୁଟ ଉଚ୍ଚର ବନ୍ୟା ଜଳ, ଆଉ ବର୍ଷାର ପରିମାଣ ବଢ଼ିଲେ କଥା ସରିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ପୁରା ମାଲକାନଗିରି। ମୋଟୁ, ପୋଟେରୁ, କୋରୁକୋଣ୍ଡା, ମାଥିଲିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ପୋଲାଭରମ ଓ ଗୋଦାବରୀର ପଛୁଆ ପାଣି ମୋଟୁବାସୀଙ୍କୁ ଆତଙ୍କିତ କରୁଥିବା ବେଳେ କୋରୁକୋଣ୍ଡା, MV11 ଓ ତାରଲାକୋଟାଠାରେ ନିର୍ମାଣାଧୀନ ପୋଲ କାମ ଦେଖି ଦେଖି ବନ୍ୟା ଯନ୍ତ୍ରଣା ସହିବାର ଶକ୍ତି ଯୋଗାଡ଼ କରିସାରିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଆମର ଏଠି ବ୍ରିଜଟା ନହେଲେ ଆମେ କେମିତି କେବେ ବି ଚାଲିପାରିବୁ ନାହିଁ। ଏଠି ଟିକେ ପାଣି ହେଲେ ଟିକେ ବର୍ଷା ମାରିଲେ ବୁଡ଼ି ଯାଉଛି, ଆମ ଯାତ୍ରୀମାନେ ବହୁ ହଇରାଣ ହେଉଛି। ଆଉ ଇଆଡ଼େ ଦେଖନ୍ତୁ 100 ଗାଡ଼ି ଠିଆ ହେଇଗଲା, ଇଆଡ଼େ ବି 50-100ଟା ଗାଡ଼ି ଠିଆ ହେଇଗଲା, ଯାତ୍ରୀମାନେ ବହୁତ ହଇରାଣ ହେଉଛି। ଏ ପର୍ଯ୍ୟନ୍ତ ମାନେ ଗଭର୍ଣ୍ଣମେଣ୍ଟରେ କିଛି ଦୃଷ୍ଟି ନାହିଁ ଯେ ବ୍ରିଜ ହେଉ ବୋଲି ଲୋକଙ୍କୁ ସୁବିଧା ହେବେ, ମେଡ଼ିକାଲ ବ୍ୟବସ୍ଥା ନାହିଁ, କିଛି ଲୋକଙ୍କୁ କ୍ଷତି ହେଇଗଲେ, ସ୍ନେକ୍ ବାଇଟ୍ ହେଇଗଲେ ଲୋକଙ୍କୁ ଅସୁବିଧା, ଗଭର୍ଣ୍ଣମେଣ୍ଟ କିଛି ଦୃଷ୍ଟି ଅଣାଉ ନାହିଁ। ମାଲକାନଗିରିରେ ବନ୍ୟା ସମୀକ୍ଷା, ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ମାଲକାନଗିରି ବନ୍ୟା ପରର ସ୍ଥିତି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି। ଏହାସହ DRDA ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ସେହି ଚିରାଚରିତ ଢଙ୍ଗରେ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର କୋରୁକୋଣ୍ଡା, MV11 ଓ ତାରଲାକୋଟା ପାଲି କାମ ସାରିବା ସହ 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଟେରୁ, କାଙ୍ଗୁରକୋଣ୍ଡା, MPV96 ଓ MV72ରେ 9 ହାଇଲେବଲ ପୋଲ ନିର୍ମାଣ ଲାଗି ପଦକ୍ଷେପ ନିଆଯିବ କହିଛନ୍ତି ଏସ୍ଆର୍ସି। ଏହି ହେଭି ବର୍ଷାରେ କ'ଣ କ୍ଷୟକ୍ଷତି ହୋଇଥିବ, ଜନଜୀବନ, ରାସ୍ତାଘାଟ ଇତ୍ୟାଦି ଇତ୍ୟାଦି ଯାହା, ଏସବୁ ଦେଖିବା ପାଇଁ ଆମେ ଆସିଥିଲୁ। ମୋଟାମୋଟି ଭାବରେ ପରିସ୍ଥିତି ଠିକ୍ଠାକ୍ ଅଛି, ବିଶେଷ ଜନଜୀବନ କ୍ଷତି ହୋଇନାହିଁ ଏବଂ ଆମ ସମସ୍ତ ଡିପାର୍ଟମେଣ୍ଟ, ଅଲ୍ ଦି ଅଫିସର୍ସ ଇନ୍ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଆର୍ ରେଡ଼ି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ମୋ ସହିତ SRC ମଧ୍ୟ ଆସିଥିଲେ। ଯାହା ଯାହା ଯେଉଁଠି ଯେତେ ରିକ୍ୱାର୍ମେଣ୍ଟ ହେବ ତା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଆମେ ଯାହା ଦେଖିଲୁ, ଯେଉଁ ଆପଣଙ୍କର 9 ବ୍ରିଜ୍ ରହିଛି, ସେଇ 9 ବ୍ରିଜ୍ ଯେହେତୁ ସଂଯୋଗ କରୁଛି 7 ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଏବଂ ଏଇ 9 ସ୍ଥାନକୁ ସ୍ଥାନରେ ନୂଆ ବ୍ରିଜ୍ କରିବାର ଆବଶ୍ୟକତା ଅଛି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, ଆଉ କେତୋଟି ତାଙ୍କର ମଲ୍ଟିପର୍ପଜ୍ ସେଲ୍ଟର ଆବଶ୍ୟକ ହେଉଛି ଏବଂ ସେଗୁଡ଼ିକୁ ଆମେ ଅନୁଧ୍ୟାନ କରିବୁ। ଏବଂ ଯାହା ଆମେ ଦେଖିଲୁ, ଜିଲ୍ଲାପାଳ ଏବଂ ତାଙ୍କ ପ୍ରଶାସନ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଛନ୍ତି ଏବଂ ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ଧନ୍ୟବାଦ। ଏଥର ମାଲକାନଗିରି ବନ୍ୟା ପାଣିର ଶବ୍ଦ ଲୋକସଭାରେ ମଧ୍ୟ ଗୁଞ୍ଜରିତ ହୋଇଛି। ସ୍ଥାନୀୟ ସାଂସଦ ରମେଶ ମାଝି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ହାଇଲେବଲ ପୋଲ ପାଇଁ ପ୍ରସ୍ତାବ ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ।